ମୁଁ ଗୋଟେ ଦେଶୀ କୁକୁଡ଼ା ଫାର୍ମ ଲଗେଇଛି, ଯାହାକି ଆମ ସୁନାରେ ଅବସ୍ଥିତ। ଏହା ପୂର୍ବରୁ ମୁଁ କୋର୍ଟରେ କଣ୍ଟ୍ରାକ୍ଚୁଆଲରେ ଇଲେକ୍ଟ୍ରିସିଆନ କାମ କରୁଥିଲି, ଯାହାକି ମୋର ଦରମା ବହୁତ କମ୍ ହେବାରୁ ମୁଁ ସେହି କାମ ଛାଡ଼ିବାକୁ ବାଧ୍ୟ ହେଲି। ତାପରେ ମୁଁ ୟୁଟ୍ୟୁବରୁ ଦେଖିକି ଇନକ୍ୟୁବେଟର ବନେଇବା ଶିଖିଲି, ସେଠି ନିଜେ ବନେଇଲି। ବନେଇକି ସେଇ ଛୁଆରୁ ଘର ଘର ବୁଲିକି ଅଣ୍ଡା କଲେକ୍ସନ୍ କରିକି ମୁଁ ଛୁଆ ବାହାର କରିକି ସେଇ ଛୁଆ ବଡ଼ କରିକି ବିକୁଛି ମାର୍କେଟରେ ଏବେ। ଏବଂ ଏଥର ମୋର ପ୍ରଥମ ବ୍ୟାଚ୍ ଗଲା, ଯାହାକି 200 ଥିଲା ବ୍ୟାଚ୍, ଏବଂ ମୁଁ ଧୀରେ ଧୀରେ ସେଇ 200-500 କରିଛି। ଏବେ ପଇସା ପତ୍ର ବହୁତ ଅଣଟଣ ହେଉଛି, ସେଥିପାଇଁ ଆଉ କରିହେଉନି ବେଶୀ। ଯଦି ସରକାରଙ୍କଠୁ କିଛି ସାହାଯ୍ୟ ମିଳିବ ତାହେଲେ ମୁଁ ଏଇ ଜିନିଷଟାକୁ ଆହୁରି ବଢ଼େଇ ପାରିବି।